ଋତୁ ଅନୁଯାୟୀ ଯେଉଁ ଆମର ପନିପରିବା ସବୁ ମିଳୁଛି, ଶାଗ ସବୁଦିନ ତ ଶାଗ ମିଳୁଛି କି ନାହିଁ, ହେଲା ସେଗୁଡ଼ା ଖାଇଲେ ସେଗୁଡ଼ାରେ ବହୁତ ଭିଟାମିନ୍ ଅଛି ହେଲା। ତା ସାଙ୍ଗରେ ଆମର ଯେଉଁ ମାଛ ମାଂସ ଅଣ୍ଡା ସେଥିରେ ବି ଭିଟାମିନ୍ ଅଛି। ତୁମର ଯେଉଁ ଭୁଲ ଧାରଣା ରହିଛି ଏସବୁ ଖାଦ୍ୟ ଖାଇଲେ ପିଲା ବଡ଼ ହୋଇଯିବ ଆଉ ଜନ୍ମ ହୋଇପାରିବନି, ସେଇଟା ଭୁଲ ଧାରଣା। ଏସବୁ ସେ ଖାଦ୍ୟ ଯଦି ଖାଇଲା ତା'ର ସେ କଷ୍ଟ, ଯେତେବେଳେ ତା'ର ପ୍ରସବ ପିଲା ପ୍ରସବ ହେବ ସେ ସମୟରେ ଭାଉଜ କଷ୍ଟ କିଛି ଜାଣିପାରିବେ ବି ନାହିଁ। ଏସବୁ ଜିନିଷ ଯଦି ଆମେ ଭାଉଜକୁ ହେଉଛି ତୁ ଖାଇବାକୁ ଦେବୁ, ଭାଉଜ ହେଉଛି ସୁସ୍ଥ ରହିବ, ସିଏ ସୁସ୍ଥ ରହିଲେ ଛୁଆ ବି ସୁସ୍ଥ ରହିବ, ସିଏ ନିରୋଗ ହେବ ପୁରା, ହେଉଛି ତା'ର ଶାରୀରିକ ମାନସିକ ବି ପୁରା ବିକାଶ ଘଟିବ। ଯେଉଁ ଅଣ୍ଡା ମାଛ ମାଂସ ଯେଉଁ ସପ୍ତାହରେ 2-3 ଥର ଭାଉଜକୁ ଖାଇବା ପାଇଁ ଦେବା ପାଇଁ କହୁଥିଲି ନା, ସେଗୁଡ଼ା ଖାଇଲେ ହେଉଛି ଆମର ଗୋଟେ ଲୋଭ ସାର ଅଛି, ସେଇଟା ହେଉଛି ଦେହରେ ହେଉଛି ପ୍ରଚୁର ପରିମାଣରେ ହେଉଛି ଯଦି ରହିଲା ଭାଉଜର, ଆଉ ସେଇଟା ଆମର ଯେଉଁ ରକ୍ତହୀନତା ଗୋଟେ ଅଛି ରୋଗ, ସେ ରକ୍ତହୀନତା ହେବାକୁ ଦେବନି। ଭାଉଜର ରେଜିଷ୍ଟ୍ରେସନ ସରିଲା ପରେ ଯେଉଁ ଅଙ୍ଗନବାଡ଼ିରୁ ଛତୁଆ ମିଳୁଛି ତାକୁ ପ୍ରତ୍ୟେକ ଦିନ ସକାଳ ହେଉ କି ସଞ୍ଜ ହେଉ ଯାହା ହେଲେ ବି ଥରେ ଖାଇବାକୁ ଦେବ, ସେଥିରେ ପ୍ରଚୁର ପରିମାଣରେ ହେଉଛି ଭିଟାମିନ୍ ମିଳୁଛି। ଏହିସବୁ ଖାଦ୍ୟ ଯେଉଁ ଦିଆହେଉଛି ଖାଦ୍ୟ ଖାଇବା ସହିତ ଆମର ଯେଉଁ ମିଳୁଛି ଆଇରନ୍ ବଟିକା ଆଉ କ୍ୟାଲସିୟମ୍ ବଟିକା ଆଉ ସେଗୁଡ଼ା ବି ଖାଇବା ଦରକାର। ଯଦି ରକ୍ତହୀନତା ଯେଉଁ ଥାଏ ଆମର ରକ୍ତହୀନତା ଥିଲେ 2 ଥର ଆଇରନ୍ ବଟିକା ଖାଇବାକୁ ପଡ଼ିବ ସକାଳେ ଆଉ ରାତିରେ, ଯଦି ନାହିଁ ତାହେଲେ ଗୋଟେ ଟାଇମ୍ ଖାଇବାକୁ ପଡ଼ିବ ରାତିରେ। ସେ ଖାଇସାରିଲା ପରେ ହେଉଛି ଆଇରନ୍ ବଟିକା ଖାଇବେ, ଖାଇସାରିଲା ପରେ ସେ ଆଇରନ୍ ବଟିକା ଖାଇସାରିଲା ପରେ ଘଣ୍ଟାକ ପରେ ଆମର ଯେଉଁ କ୍ୟାଲସିୟମ୍ ବଟିକା ଅଛି ତାକୁ ଖାଇବେ, ପ୍ରଚୁର ପରିମାଣରେ ପାଣି ପିଇବେ। ଭାଉଜ ଯେହେତୁ ଗର୍ଭବତୀ ଅଛନ୍ତି ସେ ଯେତିକି ଥର ଦିନରେ ଖାଉଛନ୍ତି ଅଧିକା ଥର ନିଶ୍ଚିତ ଭାବରେ ଗୋଟିଏ ଅଧିକା ଖାଇବେ, ଗୋଟିଏ ଥର ସେ ଭାତ ହେଉ କି ଜଳଖିଆ ହେଉ ଗୋଟିଏ ଥର ଖାଇବେ, ଅଧିକା ଦେବ ଖାଇବାକୁ। ଏହି କରୋନା ସମୟରେ ଆମେ ଖାଦ୍ୟ ଖାଇବା ଅଥବା ଛୁଆକୁ ଖାଦ୍ୟ ଖୁଆଇବା ପୂର୍ବରୁ ଭଲ ଭାବରେ ନିଜର ଓ ନିଜ ଛୁଆର ହାତକୁ ସାବୁନ କିମ୍ବା ଭଲ ପାଣିରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା ଦରକାର। ଏହିପରି ନିଜ ହାତର ଉପର ଓ ତଳ ଭାଗ ଏବଂ ମଧ୍ୟ ଭାଗକୁ ଧୋଇବା, ଆଙ୍ଗୁଳି ଏବଂ ମଣିବନ୍ଧ ଭଲ ଭାବରେ ଧୋଇବା, ଶୌଚ ପରେ ହାତକୁ ସାବୁନ ଓ ପାଣିରେ ଧୋଇବା, ସଦାସର୍ବଦା ନିଜ ନଖକୁ ଛୋଟ ଓ ସଫା ରଖିବା। ଏତିକି ହିଁ ନୁହେଁ, କାଶିବା ଓ ଛିଙ୍କିବା ସମୟରେ ରୁମାଲ, କହୁଣୀ ବା ମାସ୍କ ବ୍ୟବହାର କରିବା ଦରକାର। ନିଜ ଆଖି, ନାକ ଓ ପାଟିକୁ ଛୁଇଁବା ଉଚିତ ନୁହେଁ ଏବଂ ଏଠି ସେଠି ଛେପ ପକାଇବା ଉଚିତ ନୁହେଁ। ଏହାଛଡ଼ା 2 ବ୍ୟକ୍ତିଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ଦରକାର।